ମୂଳରୁ ଯେତେବେଳେ କଥା ଏ କଥା ବାହାରିଲା, ବାବୁଲି ନାୟକର କଥା ଉଠିଲା ସର୍ବପ୍ରଥମେ, ଆପଣ ପୁରା ମୂଳକୁ ଯାଆନ୍ତୁ, ବାବୁଲି ନାୟକର କଥା ଉଠିଲା, ଏ ବାବୁଲି ନାୟକର କଥା ଯେତେବେଳେ ଉଠିଲା ଇମିଡ଼ିଏଟଲି ବାବୁଲି ନାୟକ କାହା ଲୋକ, ସିଏ ଗୋଟେ ବିଜୁ ଜନତା ଦଳର କର୍ମୀ ଏବଂ ସିଏ ହେଉଛି ଅରୁଣ ସାହୁ ମନ୍ତ୍ରୀଙ୍କର ଅତି ଖାସ୍ ପିଲା। ତାଙ୍କ ସହିତ ଅନେକ ଫଟୋ, ଅନେକ ସଭା ସମିତିରେ ବାବୁଲି ନାୟକ ଉପସ୍ଥିତ ରହିବା, ଅଡ଼ିଓ ଭାଇରାଲ ହେବା, ଇଏ ସବୁ କଥା ଲୋକଲୋଚନକୁ ଆସିଲା। କେଉଁଭଳି ଭାବରେ ଅରୁଣ ସାହୁ ଗାଁର ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ସରପଞ୍ଚ ସୌମ୍ୟ ପ୍ରଧାନ ସାଙ୍ଗରେ ଧମକପୂର୍ଣ୍ଣ ବାର୍ତ୍ତାଳାପ କରୁଥିଲେ, କଥା କହୁଥିଲେ, ଏଥିରୁ ବି ଜଣାପଡ଼ିଲା ଯେ ଅରୁଣ ସାହୁଙ୍କର କିଛି ଲୁଚେଇବାର ଏଥିରେ ଥିଲା। ଗୋଟେ ଲୋକକୁ କହିବା ଯେ ତୁ ପରିକୁ କାହିଁକି ନ୍ୟାୟ ଦେବା ପାଇଁକି ବାହାରିଛୁ, ତୁ ଏଥିରୁ ଓହରି ଯା, ୟାର ଅର୍ଥ ଯେ ସିଏ ମୂଳରୁ ହିଁ ଚାହୁଁନଥିଲେ ଯେ ସତ ବାହାରୁ। ସତ ବାହାରିଲେ ବାବୁଲି ନାୟକ, ହ୍ୟାପି ନାୟକ, ଡୁଗୁ ନାୟକ, ଯେଉଁମାନେ ସବୁ ରହିଛନ୍ତି, ବୈକୁଣ୍ଠ ରାଉତ, ଜୟ ପରିଡ଼ା, ଏମାନଙ୍କ କଥା ବାହାରିବ। ଇଏ ସବୁ ହେଲେ ବିଜୁ ଜନତା ଦଳର କର୍ମୀ, ଏମାନେ ହେଉଛନ୍ତି ଯେଉଁ ତାଙ୍କର ଗାଁର ଯେଉଁ ସମିତି ରହିଛି ତାର ସଦସ୍ୟ, ଆଉ ଏମାନେ ସମସ୍ତେ ମିଶିକି ଗୋଟେ ଗ୍ୟାଙ୍ଗ, ଗୋଟେ ଗ୍ରୁପ୍ ମିଳି କରିକିରି ପରି ସାଙ୍ଗେ ଏଇମାନେ ହିଁ ସେଇ କାଣ୍ଡକୁ ଭିଆଇଛନ୍ତି, ଆଉ ତାକୁ ଲୁଚେଇବା ପାଇଁକି ଏଇମାନେ ହିଁ ଯେତେବେଳେ ରାଜ୍ୟ ସରକାର ଡିକ୍ଲେୟାର କଲେ ଯେ ଏସ୍ଆଇଟି ତଦନ୍ତ ହେବ, କୋର୍ଟ ମନିଟର୍ଡ ଏସ୍ଆଇଟି ତଦନ୍ତ ହେବ, ସର୍ବପ୍ରଥମେ ତାକୁ ସହମତି ଦେବା ଲୋକ ହେଲେ କଂଗ୍ରେସ ଦଳ, ସାଙ୍ଗେ ସାଙ୍ଗେ ତା ଉପରକୁ ଡେଇଁ ପଡ଼ିଲେ ଖୁସିରେ ଯେ ବଢ଼ିଆ କାମ ହେଲା ବୋଲି। ଦ୍ୱିତୀୟରେ ଏଇ ଏସ୍ଆଇଟି ତଦନ୍ତର ମୁଖ୍ୟ ଯିଏ ହେଲେ ଅରୁଣ ବୋଥ୍ରା, ସିଏ କାହାକୁ ନେଇକି ତଦନ୍ତ କଲେ ଗାଁରେ, ତାଙ୍କ ସାଙ୍ଗେ ସେଇ ବାବୁଲି ନାୟକ, ସେଇ ଜୟ ପରିଡ଼ା, ସେଇ କାନୁ ବେହେରା, ଏଇମାନେ ହିଁ ତାଙ୍କୁ ବୁଲି ବୁଲିକିରି, ମାନେ ଯେଉଁମାନେ କାଣ୍ଡ କରିଛନ୍ତି ସେଇମାନେ ହିଁ ଦେଖାଉଛନ୍ତି ଏଇଠି ବଡ଼ି ମିଳିବ, ଏଇଠି ଅଖା ମିଳିବ, ଏଇଠି ଟାୱେଲ ମିଳିବ, ସେଇଠି ଲେଗିଂ ମିଳିବ। ଇଏ ଆଶ୍ଚର୍ଯ୍ୟଜନକ କଥା ଯେ ଯେଉଁମାନେ କ୍ରାଇମ୍ କରିଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ ନ କରିକି ତାଙ୍କ କାନ୍ଦରେ ହାତ ପକାଇକିରି ଏସ୍ଆଇଟି ଟିମ୍ ଯାଇକିରି ତାଙ୍କ ତତ୍ତ୍ୱାବଧାନରେ ଜାଗା ପରିଦର୍ଶନ କରୁଛି। ସୋ ମୂଳରୁ ଏ ଯେଉଁ ଇନଭେଷ୍ଟିଗେସନ୍ ବେତାଳିଆ ଧରିଛି, ମୂଳରୁ ଇନଭେଷ୍ଟିଗେସନ୍ର ଗୋଟିଏ ଫଳ ଆଗରୁ ନିର୍ଦ୍ଧାରିତ କରାହୋଇଛି ଯେ ଏଥିରେ ଅରୁଣ ସାହୁଙ୍କୁ ଖସେଇ ଦିଆଯିବ, ବାବୁଲି ନାୟକ ଓଗେରଙ୍କୁ ଖସେଇ ଦିଆଯିବ। ତେଣିକି ଆଉ ଯାହାକୁ ଧର, କାହାକୁ ଧରିଲେ ମିନିମମ୍ ଡ୍ୟାମେଜ୍ ହେବ ନା, ଗୋଟେ ମାଇନର୍କୁ ଧରିଲେ ମିନିମମ୍ ଡ୍ୟାମେଜ୍ ହେବ? ଆମ ଆଇନ ଯାହା କହୁଛି, ଯଦି ଗୋଟେ ମାଇନର୍କୁ ଆପଣ ଦୋଷୀ ବୋଲି ସାବ୍ୟସ୍ତ କରିବେ, ସିଏ ତ ଏମିତିରେ ବି 2 ବର୍ଷ 4 ବର୍ଷ ପରେ ଖସିଯିବ, ତାକୁ ତ ବହୁତ ବଡ଼ ଦଣ୍ଡ ହେଇପାରିବନି। ପୁଣି ତାକୁ ପଇସା ବି ଯଚା ଯାଇଛି, ସେଇଟା ବି ତାର ଆରେଷ୍ଟର 5 ଦିନ ଆଗରୁ ସେ କହିଛି ଗଣମାଧ୍ୟମ ଆଗରେ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ବୋଧେ ମାନେ ଓଡ଼ିଶାବାସୀ ଏତେ ଉଦାର ନା ଏତେ ଶାନ୍ତଶିଷ୍ଟ ନା କ'ଣ, ଯେଉଁ କଥା ଗୋଟେ ପିଲା ଆସିକିରି ଗଣମାଧ୍ୟମ ଆଗରେ କହିଲା, ମୋତେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା 5 ଲକ୍ଷ ଟଙ୍କା ଯାଚୁଛନ୍ତି ମୋ ଦୋଷକୁ ସ୍ୱୀକାର କରିବା ପାଇଁକି, ତା'ର ଠିକ 5 ଦିନ ପରେ ସେ ଆରେଷ୍ଟ ବି ହେଉଛି, ଆଉ କେହି କିଛି କହୁ ବି ନାହାନ୍ତି ଏଠି।